ଆଉ ଲୋକ ତ ବହୁତ ଦୂରରୁ ଆସିଛନ୍ତି, ମୁଁ ତାହେଲେ ଏଇଠୁ ପାଖରୁ ଆସିଛି। ବହୁତ ଭକ୍ତମାନେ ଏତେ କଷ୍ଟରେ ଆସିଛନ୍ତି, ଭକ୍ତମାନଙ୍କୁ ପୁରା ଅନେଇ ବି ପାରିବେନି ଆପଣମାନେ, ବହୁତ ଦୁଃଖ ଲାଗୁ ତାଙ୍କୁ ଦେଖିଲା ବେଳକୁ। ଆଉ କିନ୍ତୁ ଏଠି ପ୍ରଶାସନ ଏମିତି ଅସୁବିଧା କରିଛନ୍ତି, ବ୍ୟାରିକେଡ଼ରେ ମାନେ ଗୋଟେ ଛିଡ଼ା କରୁଛନ୍ତି, ଆମେ କନଷ୍ଟାଣ୍ଟ 5ଟାରୁ ଛିଡ଼ା ହେଲୁ, 11:30ରେ ଆମେ ବାହାରିଲୁ, ମାନେ କେତେ ସମୟ ଆମେ ୱେଟ୍ କଲୁ ତା ଭିତରେ, ବହୁତ ହଇରାଣ ହେଇଛୁ। ସେ ବହୁତ ହଇରାଣ ହେଉଥିବେ, ସେନେ ବହୁତ ବି ରାଗି ଯାଉଛନ୍ତି ପ୍ରଶାସନ ମାନେ। ସେ କହିବା କଥା କି ଆମକୁ ମାନଙ୍କୁ ଯଦି ଟିକେ ଏଇ ସମୟରେ ଆମକୁ ହେଲ୍ପ କରିବେନି ପ୍ରଶାସନ, ଜାଣିବା କଥା ଆମେ କେତେ କେତେ ଦୂରରୁ ଆସିଛୁ, କେତେ କଷ୍ଟରେ ଆସିଛନ୍ତି। ପୋଲିସ ମାନେ ତ ତାଙ୍କ ଡ୍ୟୁଟି କରୁଛନ୍ତି, ସେ ତ କିଛି ମାନେ ତାଙ୍କୁ ଯାହା ଦିଆ ହେଇଥିବ ପରମିସନ ସେ ତାଙ୍କ ଡ୍ୟୁଟି କରୁଛନ୍ତି, ତଥାପି ତାଙ୍କର ବି ଟିକେ ଦୟା ଆସିବା କଥା, ଭକ୍ତମାନଙ୍କୁ ଜଲ୍ଦି ଜଲ୍ଦି ଟିକେ ଛାଡ଼ିଦେବା କଥା। ବହୁତ ଦୂରରୁ ଆସିଛନ୍ତି, ବହୁତ କଷ୍ଟ ପାଇଛନ୍ତି। ଭଗବାନ ତ ଭଗବାନଙ୍କ ବିନା ତ ସୃଷ୍ଟି ନାହିଁ ନା, ଯେହେତୁ ପ୍ରଭୁ ଆଗ, ପ୍ରଭୁଙ୍କ ଆଜ୍ଞାରେ ହିଁ ଆମେ ସବୁକିଛି, ସେ ଆଶୀର୍ବାଦ ନଦେଲେ ଆମେ କିଛି କରିପାରିବାନି। ନାହିଁ ସେମିତି କିଛି ବି କାରଣ ନାହିଁ, ଭଗବାନଙ୍କ ଆଜ୍ଞା ବିନା ଆମେ କିଛି କରିପାରିବାନି, ତାଙ୍କ ଆଜ୍ଞାରେ ହିଁ ଆମେ ପ୍ରଭୁ। ଦେଖ ତାଙ୍କ ଆଜ୍ଞାରେ ଲୋକ କେତେ କେତେ ବାଟରୁ ଚାଲିକି ଆସୁଛନ୍ତି। ମୁଁ କିଛି ବି ଏବେ ବି ଆପଣଙ୍କ ସାମ୍ନାରେ କହୁଛି, ମୁଁ ଯାହା ବି ଠାକୁର ଡାକେ, ମୁଁ ଆଗେ ଠାକୁର ଡାକେ ପ୍ରଭୁ ସମସ୍ତଙ୍କର ଦୁଃଖ ଆଗେ ବୁଝନ୍ତୁ, ଆଉ ମୋ ପିଲାମାନଙ୍କର ଦୁଃଖ ବି ବୁଝନ୍ତୁ ତା ସହିତ। ପ୍ରଭୁଙ୍କର ତ ଦୁଃଖ କିଛି ନାହିଁ, ତାଙ୍କ ଦୁଃଖ ସେ ନିଜେ ହିଁ ସମ୍ଭାଳେ, କାହିଁକି ଆମେ ବି ତାଙ୍କ ଦୁଃଖ ପାରିବୁନୁ। କାହିଁକିନା ତାଙ୍କ ଦୁଃଖ ଆମେ ଜାଣିପାରିବୁନି, କିନ୍ତୁ ଆମ ଦୁଃଖ ସିଏ ଜାଣିପାରିବେ, ଯେହେତୁ ପ୍ରଭୁ ସିଏ ତ ସୃଷ୍ଟିରେ କର୍ତ୍ତା ନା, ସିଏ ତ ସବୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ଦୁଃଖ ବୁଝିଲା ବି ତ ସିଏ ଟେନସନ ହେଇଯାଉଥିବେ। ସମସ୍ତଙ୍କ ଦୁଃଖ ବୁଝିବା ବି ଗୋଟେ ପ୍ରକାର ଦୁଃଖ। ଆଜ୍ଞା ଆଜ୍ଞା ଆଜ୍ଞା।